ବୁଧବାର ଆଉ ମାଛ ଯେମିତି ଆମ ଘର ସହିତ ଜନ୍ମ ଜନ୍ମର ସମ୍ପର୍କ। ମୋ ମାମା କ'ଣ କଲା ନା, ଯେହେତୁ ବୁଧବାର ଥିଲା ଘର ପାଖରୁ ମାଛ ଆଣିଦେଲା, ସେଥିରେ ତାକୁ ଧୋଇ ଦେଇକି ସଫା କରିଦେଲା। ତାପରେ ସେଥିରେ ଲୁଣ ହଳଦୀ ପକେଇକି ତାକୁ ଟିକେ ଘାଣ୍ଟିଦେଲା। ଘାଣ୍ଟିକି କିଛି ସମୟ ପାଇଁ ଛାଡ଼ିଦେଲା। ତାପରେ ଏପଟେ କ'ଣ କଲା ନା, ଗୋଟେ କଡ଼େଇରେ ସୋରିଷ ତେଲ କିଛି ନେଇକି ତାକୁ ଗରମ ହେଲା ପରେ ସେଇ ମାଛକୁ ଭାଜିକି ଗୋଟେ ଗୋଟେ କରି କାଢ଼ିକି ଅଲଗା ରଖିଦେଲା। ତାପରେ ହଳଦୀ ପାଣି କରିବା ପାଇଁକା ଗୋଟେ ସେଇ କଡ଼େଇରେ ତେଲ ନେଇକରି ପିଆଜକୁ କଟିକି ରଖିଥିଲା ତାକୁ ପକେଇକି ଭଲସେ ଭାଜିଦେଲି। ତାପରେ ଏପଟେ କ'ଣ କରୁଛି ନା, 3ଟା ଟମାଟୋକୁ ବାଟିକି ଅଲଗା କରି ରଖିଦେଇଥିଲା। ପିଆଜ ଭାଜି ହେଇଗଲା ପରେ ସେଥିରେ ସେ ଟମାଟୋ ପିଉରିକି ଦେଇକି ସେଥିରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ମ୍ୟାଗି ମସଲା ପକେଇକି ଭଲସେ ଟିକେ ଭାଜିଦେଲା। ତାପରେ ଆଳୁ ସିଝା ରଖିଥିଲା ତାକୁ ଟିକେ ସ୍ମାସ୍ କରିକି ହାତରେ ସେଇ ମସଲାରେ ପକେଇଦେଲା। ତାକୁ ଭଲସେ କଷିଦେଲା। ତାପରେ ଆମ ଭଜା ମାଛକୁ ସେଥିରେ ଗୋଟେ ଗୋଟେ କରି ପକେଇକିରି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହଳଦୀ ପାଣିରେ ହେଲା ତୋରାଣୀ। ସେଇ ବାସି ତୋରାଣୀକୁ ସେଥିରେ ପକେଇକି ଭଲସେ କଷିକି ରେଡ଼ି କରିଦେଲା ଆମର ମାଛ ହଳଦୀ